ମୋ ପ୍ୟାଣ୍ଟ ସିଲେଇ ଚାଲିଛି, ଦେଖାଯାଉ ଷାଠି ସେପଟେ ସିଲେଇ ଚଳିଛନ୍ତି, ମେସିନ୍ ଆସିଗଲା ନୂଆ ମେସିନ୍, ଦେଖନ୍ତୁ ପୁରା ଜିଗ୍ଜାଗ୍ ସିଲେଇ ପଡ଼ୁଛି, ସିଲେଇଟା ବି ଆପଣମାନଙ୍କୁ ଦେଖାଇଦେବି, ଏଠି ଦେଖନ୍ତୁ ତା ସବୁ ଦେଇଛି ସିଷ୍ଟମ୍। ପଖାଳ ଭାତ ଅଛି, ତ ଫ୍ରେଣ୍ଡ ରାଜମା ପାଇଁ ମେକଅପ୍ ପାଉଡ଼ର ମୁଁ ତାଙ୍କୁ କହିଥିଲି ଅର୍ଡ଼ର କରିବା ପାଇଁ, ତ ଅର୍ଡ଼ର କରିଦେଇଥିଲେ। ମୁଁ ସେଥିରେ ଟିକେ ମସ୍କରା ଆଉ ଆଇଲାଇନର୍ ଆଇସାଇଡ଼ୋ ଲିପଷ୍ଟିକ୍ ସିନ୍ଦ୍ର ଏସବୁ ଟିକେ ଟିକେ ଲଗେଇ ନେଇଗଲି, ଆଉ ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିଲେ, ମୁଁ ମେକଅପ୍ ପାଉଡ଼ରଟା ଲଗେଇନି। ନେଉଛି ପଖାଳ ଭାତ, ଜହ୍ନି ଆଳୁ ଭଜା, କାକୁଡ଼ି, ଲେମ୍ବୁ ଆଉ ରସୁଣ। ରାତ ଖାଇନାହାନ୍ତି, ପିଠା ଟିକେ ଖାଇଦେଇ ଯାଇଛନ୍ତି, ତାଙ୍କ କ୍ଲାସ୍ ଚାଲିଛି, ମିଠାଇ ନେଉଛି। ଫ୍ରେଣ୍ଡସ୍ ଗୁଡ଼୍ ଇଭିନିଂ, ଦେଖନ୍ତୁ ମୁଁ କିଛି ଗାଜର ନେଇଛି, ତା ପାଇଁ କିଛି କ୍ଷୀର ସିଝେଇ ନେଇଛି, ଆଉ ଏଇଠି ଗୋଲମରିଚ ମୁଣ୍ଡ ନେଇଛି ଆଉ ଚିନି। ଏଇଠି ମୁଁ କ୍ଷୀର ଟିକେ ପକାଇକିନା ମାନେ ଗାଜର ହାଲୁଆ କରିଦେବି, କାହିଁକିନା ଗାଜର ବହୁତ ନଷ୍ଟ ହେଇଯାଉଥିଲା। ମୁଁ ଆଜି ସେଥିଲାଗି କହିଲି ଗାଜର ହାଲୁଆ କଲେ ହିଁ ଆମେ ଖାଇଦେବା, ବାସ୍ ଗାଜର ବି ସେ ସେଇଯିବ। କିଛି ଘିଅ ପକେଇ ନେଇଛି, ତ ତା ଦେହରେ ମୁଁ ପକେଇ ଦେଉଛି ପିଆଜ, ତ ଫ୍ରେଣ୍ଡ ସେଇଠି ମୁଁ ଗାଜର ପକେଇଲା ପରେ ଗାଜରର କଲର୍ ଟିକେ ଚେଞ୍ଜ ହେଇଯାଉଛି। ଆପଣ ଜାଣିଥିବେ ଆଉ ଏମିତି ହିଁ ଆମେ ଗାଜର କାଟିଲେ ଗାଜରଟା ସିଝିଯାଏ ଜଲ୍ଦି। ଆଠୁ ଟିକେ ବଡ଼ ଅଛି ଗ୍ରେଟର୍ରେ, ଯେଉଁଟା ଆମେ ବଡ଼ କରିବା ମିଡ଼ିୟମ୍ କରିବା ଏମିତି ଥାଏ। ତ ଫ୍ରେଣ୍ଡ ସେ ଦେଖନ୍ତୁ ଗାଜର ପୁରା ମାନେ ମୋର ହେଇ ଆସିଲାଣି, ଆସିଲାଣି ଫ୍ରେଣ୍ଡ। ସେଇଠି ମୁଁ ଦେଇଦେଲି କ୍ଷୀର, ଆଉ ଏବେ ଯେହେତୁ ଫୁଟି ଆସିଲାଣି ଆଉ ଦେଇଦେଲି ଚିନି। ଫ୍ରେଣ୍ଡ ସେଥିରେ ମୁଁ ପକେଇ ଦେଇଛି ଚିନି, ଆଉ ଏବେ ପକେଇଦେବା ସେଥିରେ ଗୁଜୁରାତି। ଆଉ ସେଇଟା ପକେଇଦେବି, ଏଙ୍କର ଫର୍ମାଷ୍ଟିସ୍ ଗାଜର ହାଲୁଆ, ଗାଜର ହାଲୁଆ ହେଇଗଲା 2 ମିନିଟ୍ ନା କ'ଣ। ତ ଏଇଠି ମୋର ଫାଇନାଲି ହାଲୁଆ, ଗାଜରଟା ସବ୍ଜି ସବ୍ଜି ନୁହେଁ ହାଲୁଆ, ମଝି ଟିକେ ସ୍ଲାଇଟ୍ ଲୁଣ ପକେଇ ନେଇଛି, କାହିଁକିନା ଟିକେ କାଜୁ ଖିସମିସ୍ ଏସବୁ ପକେଇଲେ ବହୁତ ଟେଷ୍ଟ ହେଇଥାନ୍ତା, କିନ୍ତୁ ମୋ ପାଖରେ କାଜୁ ଖିସମିସ୍ଟା ନାହିଁ, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, ଯେଉଁ ମୁଁ ଗୁଜୁରାତି ବି ପକେଇ ଦେଇଛି, ତ ଏମିତି।
ହ୍ୟାଲୋ ଫ୍ରେଣ୍ଡ୍ସ, ଆଏ ଗୁଡ଼ ଆଫ୍ଟରନୁନ୍। ଦେଖନ୍ତୁ ମାମୁନି କେମିତି ତା କଣ୍ଢେଇ ସହିତ ଆଉ ତା ଦିଦି ସହିତ ଖେଳୁଛି। ମୁଁ ଚାଲି ସେପଟେ ରୋଷେଇ କରିବି। ପାଗ ଆଜି ପୁରା ଥଣ୍ଡା ଅଛି, ପାଗ ପୁରା କାଉଁଳିଆ ବର୍ଷା ପାଗ କାଲି ଠାରୁ ଲାଗି ରହିଛି। ଆଉ ମୋ ଭଏସ୍ରୁ ଜଣାପଡ଼ୁଥିବ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ରୋଷେଇ ଟାଇମ୍, ଚାଲନ୍ତୁ ରୋଷେଇ କରିବା। ଫ୍ରେଣ୍ଡ୍ସ, ସେପଟେ ମୁଁ ରୋଷେଇ କରିବାକୁ ଆସିଗଲି। ଏଠି ମୁଁ କଢ଼େଇ ବସି ନେଇଛି, ଏଠି ମୁଁ ଭାତ ଫୁଟିଗଲା ବନ୍ଦ କରିଦେଇଛି, ଡାଲି ବି ମୋର ହେଇଯାଇଛି। ଅଛି ମୁଁ ଏବେ ଅଣ୍ଡା ବି ମୁଁ ପନିର କରିଦେଇଛି, ପନିର କରି ଟିକେ କଷା ଟାଇପ୍ର କରିବି। ଆଳୁ ତା ପାଇଁ କାଟି ନେଇଛି, ମସଲା ବି ରେଡ଼ି କରି ଚାଲ। ନାଇଁ ମୁଁ ତ ପାରିବିନି, ଏଇଟା ଆମ ଚ୍ୟାନେଲ ପାଇଁ। ଲାଇନ୍ ଟିକେ ଏତେବେଳେ ଯିବା ଥିଲା।